ଆପଣମାନେ ପ୍ରାୟ ସମସ୍ତେ ଏଇ ନ୍ୟୁଜ୍ଟି ଦେଖୁଥିବେ। କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ ଜଣେ ଅଙ୍ଗନବାଡ଼ି କର୍ମୀ ଜଏନ୍ କରିଛନ୍ତି। ତାଙ୍କ ଜାତିକୁ ନେଇକି ସେ ଅଞ୍ଚଳର ଲୋକମାନେ ଅଙ୍ଗନବାଡ଼ିକୁ ତାଙ୍କ ପିଲାମାନଙ୍କୁ ଛାଡ଼ୁନାହାନ୍ତି କି ତାଙ୍କଠୁ ଛତୁଆ, ଅଣ୍ଡା, କୌଣସି ଖାଦ୍ୟ ଯାହା ଅଙ୍ଗନବାଡ଼ିରୁ ଦିଆଯାଏ ସେସବୁ ଗ୍ରହଣ କରୁନାହାନ୍ତି। ଗୋଟେ ସାଧାରଣ କଥା ମୁଁ କହିବି ଆପଣମାନଙ୍କୁ, ଯେଉଁମାନେ ଏମିତି ଜାତିଆଣ ମନୋଭାବନା ରଖୁଛନ୍ତି, ଆପଣମାନେ ଯେତେବେଳେ କୌଣସି ରୋଗରେ ପଡ଼ୁଛନ୍ତି, କୌଣସି ହସ୍ପିଟାଲ ଯାଉଛନ୍ତି, ସେ ଡକ୍ଟରଙ୍କୁ ତାଙ୍କ ଜାତି ପଚାରୁଛନ୍ତି? ବା ଯେଉଁ ମେଡ଼ିସିନ ଆପଣମାନେ ଖାଉଛନ୍ତି, ଯିଏ ମେଡ଼ିସିନ ଦେଉଛନ୍ତି ତାଙ୍କୁ ଥରେ ତାଙ୍କ ଜାତି ପଚାରୁଛନ୍ତି? ନା ମେଡ଼ିସିନ ବନଉଥିବା ଲୋକକୁ ଆପଣ ଆପଣ ଜାତି ପଚାରୁଛନ୍ତି? ପଚାରୁନଥିବେ ନା। କାହିଁକି ନା ସେତେବେଳେ ଆପଣଙ୍କ ରୋଗ, ଆପଣଙ୍କ ଦେହ, ଆପଣଙ୍କ ନିଜ ପାଇଁ ସେଇଟା କରୁଛନ୍ତି ନା। ଭଗବାନ ନ କରନ୍ତୁ ଆପଣଙ୍କୁ ବହୁତ ବଡ଼ ରୋଗ ହଉ, ବଟ୍ ଯେତେବେଳେ ଆପଣଙ୍କୁ ଗୋଟେ ବ୍ଲଡ଼ ଆବଶ୍ୟକ ପଡ଼ିବ, ସେତେବେଳେ ଯେଉଁ ଲୋକଠୁ ଆପଣ ବ୍ଲଡ଼ ନେଉଛନ୍ତି ତାର ଜାତି ପଚାରୁଛନ୍ତି? ଆପଣ ଯଦି ଭାବୁଥିବେ ଯେ ଆପଣଙ୍କ ଘର ଲୋକ ଯାଇକି ଯେଉଁ ବ୍ଲଡ଼ଟା ଡୋନେଟ୍ କରୁଛନ୍ତି, ସେଇ ବ୍ଲଡ଼ଟା ସଙ୍ଗେ ସଙ୍ଗେ ଆପଣଙ୍କୁ ଦିଆଯାଏନି। ସେ ବ୍ଲଡ଼ଟା ରଖାଯାଏ, ସେମ୍ ବ୍ଲଡ଼ ଗ୍ରୁପ୍ର ଆଉ ଗୋଟେ ବ୍ଲଡ଼ ଆପଣଙ୍କୁ ମିଳେ। ଆପଣ କେବେ ଜାଣିନଥିବେ ଯେ ସେଇ ବ୍ଲଡ଼ଟି କେଉଁ ଜାତିର ଲୋକ ଦେଇଛି। ଆପଣ ପ୍ରତ୍ୟେକ ଦିନ ଖାଉଥିବା ଜିନିଷ, ଡାଲି, ଆଳୁ, ପରିବା ପତ୍ର ସବୁ କେଉଁ ଜାତିର ଲୋକ ଚାଷ କରୁଛି, କେଉଁ ଜାତିର ଲୋକ ଆଣିକି ବିକ୍ରି କରୁଛି, କେବେ ଆପଣ କାହା ଜାତି ଦେଖିକି କରିଛନ୍ତି? କୌଣସି ଜିନିଷ କରୁନଥିବେ। ତ ଏଠି କ'ଣ ପାଇଁ ଆପଣଙ୍କ ଭିତରେ ଜାତିଆଣ ମନୋଭାବ ଆସୁଛି? ଆମେ ଏବେ 2026 ମସିହାରେ ବଞ୍ଚୁଛନ୍ତି। କ'ଣ ପାଇଁ ଆପଣଙ୍କର ଏତେ ହୀନ ଘୃଣ୍ୟ ମନୋଭାବ? ଯଦି ବାସ୍ତବରେ ତାଙ୍କ ଜାତିକୁ ନେଇକି ସେଇଠି ଏମିତି ପ୍ରକାର ପ୍ରୋବ୍ଲେମ୍ ସୃଷ୍ଟି ହେଇଛି, ତ ସେଇଟା ସମ୍ପୂର୍ଣ୍ଣ ଭାବେ ଭୁଲ। ତ ଦୟାକରି ସୁଧୁରି ଯାଆନ୍ତୁ, ଆପଣଙ୍କ ଚିନ୍ତାଧାରାକୁ ବଦଳାନ୍ତୁ, ନହେଲେ ଆପଣ ବି ଏମିତି ପରିସ୍ଥିତିରେ ପଡ଼ିବେ, ଲୋକ ଆପଣଙ୍କ ପାଖକୁ ଆସିବେନି। ସେମାନେ ଭାବିବେ ଆମେ ଛୋଟ ଜାତି, ଆମେ ବଡ଼ ଜାତିକୁ ଯାଇ କାହିଁକି ଛୁଇଁବୁ, ବଡ଼ ଜାତିକୁ କାହିଁକି ବଞ୍ଚେଇବୁ। ମାନବିକତାକୁ ସାମ୍ନାକୁ ଆଣନ୍ତୁ। ସର୍ବୋପରି ମାନବିକତା ହିଁ ବଡ଼। ତେଣୁକରି ଏ ଜାତିଆଣ ମନୋଭାବକୁ ଦୟାକରି ଦୂରେଇ ଦିଅନ୍ତୁ, ନହେଲେ କେବେ ଆପଣ ବି ବିଲୁପ୍ତ ହେଇଯିବେ, ଆପଣ ଜାଣିପାରିବେନି।